भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। जय गहे अनंत तुमि जागी उठ धरा धामी। सिखाई दिया है प्रभु ए संसार सार कर्मे। सिखाई दिया है प्रभु ए संसार सार कर्मे। देखा पद्म हस्ते तुमे सदा पद्म हस्ते तुमे। देखाई दिया हे सकती देखाई दिया हे पापन यने। देखे ना पापन आरतना सनाए जसवाना अनंत शक्तिर अनंत धामरु ए सेवक आपण मानंग पाखरे जेऊ कथा उपस्थापना करूची से कथा भीतर रहिची से अनंतंकर शक्ति अनंतंकर सामर्थ्य जेऊ अनंतंकर श्रीमुख नृसिंह राम जगन्नाथ कृष्ण चैतन्य समन्वयर मूर्ति सीए जोटी समन्वयर कथा कहा जाए ଯେଉଁଠି ସମନ୍ୱୟର ଚିନ୍ତାଧାର ରା ମଧ୍ୟ ସେଇଠି ସୃଷ୍ଟି ହେଇଛି। ଏକ ବିରାଟ ବଡ଼ ଉଇହୁଙ୍କା ଗାଦି ଆପଣମାନେ ଗଲେ ମୋ ମାଆମାନେ ବାପାମାନେ ଦର୍ଶନ କରିବେ। ସେଇ ଉଇହୁଙ୍କା ଗାଦିରେ
ଏବେ ବି ପଶ୍ଚିମ ଦ୍ୱାରରୁ ସର୍ପ ବାହାରନ୍ତି। ଗୋଟେ ପ୍ରକୃତିର ଉପାସନା କ୍ଷେତ୍ର, ପ୍ରକୃତି ମାଆକୁ ଏଠି ପୂଜା କରାଯାଉଛି। ପ୍ରକୃତି ମାଆରୁ ଆବିର୍ଭାବ ହୋଇଥିବା ସେଇ ବିରାଟ ବଡ଼ ଉଇମାନଙ୍କର ଗାଦି, ଉଇମାନଙ୍କର ଟିକି ଟିକି, ଉଇମାନଙ୍କ ଭିତରେ ଥିବା ସାମର୍ଥ୍ୟରେ ଏତେ ବଡ଼ ଉଇ ହୁଙ୍କା ତିଆରି ତାକୁ କିଏ ତିଆରି କରିନାହାନ୍ତି। ଅନେକ ଉଇ ଅଛନ୍ତି, ସେମାନେ କେତେବେଳେ ପାଟିମୁଣ୍ଡ ଲାଗିନାହାନ୍ତି, କେତେବେଳେ ତରତରକି ବାହାରକୁ ପାରି ଆସିନାହାନ୍ତି, ସେମାନେ ତାଙ୍କ ଭିତରେ ରହିଛନ୍ତି। ସେମାନେ ତାଙ୍କର କର୍ମ ଚଲେଇ ଚାଲିଛନ୍ତି, ଚଲେଇ ଚାଲିଛନ୍ତି, ଚଲେଇ ଚାଲିଛନ୍ତି। ଏ ସାରା ବିଶ୍ୱ ପାଇଁ, ଏ ସାରା ସଂସାର ପାଇଁ ଏମିତି ଅନେକ ମୁନି ଋଷିମାନେ, ତପସ୍ୱୀ ଯଶସ୍ୱୀମାନେ ଅଛନ୍ତି, ଯେଉଁମାନେ ସୁପ୍ତରେ ଗୁପ୍ତରେ ରହି ମଧ୍ୟ ଏ ଧରାପୃଷ୍ଠ ପାଇଁ, ଏ ସମାଜ ପାଇଁ ସେମାନେ ତପସ୍ୟା କରିଚାଲିଛନ୍ତି। ତେଣୁ ପ୍ରିୟ ସଜ୍ଜନ, ଏଇ ଅନନ୍ତ ଶକ୍ତି ଆଉ କେଉଁଠି ଅଛନ୍ତି? ଆମ ଭିତରେ ଅଛନ୍ତି। ଜାଗ୍ରତ କରିବାର କର୍ତ୍ତବ୍ୟ କାହାର? ଆମମାନଙ୍କର। ଆମେମାନେ ଜାଗ୍ରତ କରିବା, କେହି ଜାଗ୍ରତ କରେଇ ପାରିବେ ନାହିଁ, ଆମକୁ ଜାଗ୍ରତ କରିବାକୁ ପଡ଼ିବ। ଗୁରୁଙ୍କର ଉତ୍ତମ ଶିକ୍ଷା ସଂସ୍କାରକୁ ଆଧାର କରି ଆମକୁ ଜାଗ୍ରତ କରାଇବାକୁ ପଡ଼ିବ। ଯଦି ଆମେ ନୀରବ ରହିଯିବା, ଆମ ଭିତରେ ମଧ୍ୟ ସେଇ ନୀରବ ରହିଯିବେ। ଯଦି ଆମେ ଜାଗ୍ରତ ବା, ସେ ଜାଗ୍ରତ ହୋଇଯିବେ। ତାଙ୍କର ନାମ, ତାଙ୍କର ଧାମ ଅତି ପବିତ୍ର। ସେ ମୂର୍ତ୍ତିକୁ ଆପଣମାନେ ଯିବେ, ସେ ଆବିର୍ଭାବ କ୍ଷୀରାବ୍ଦି ସାଇ ଶିଶୁ ଅନନ୍ତଙ୍କୁ ଟିକେ ଦର୍ଶନ କରିବେ। ଏ ସେବକ ସେଇ ଶିଶୁ ଅନନ୍ତଙ୍କୁ ସେତିକି ଉପଲବ୍ଧି କରିଛି, ସେ ଶିଶୁ ଅନନ୍ତଙ୍କର, ଶିଶୁ ଅନନ୍ତ, ଶିଶୁ କହିଲେ ସୂକ୍ଷ୍ମ, ସରଳ, ନମ୍ର, ଭଦ୍ର, ନିର୍ମଳ ହୃଦୟ, ସେ ଶିଶୁ ହେଉଛନ୍ତି ସୂକ୍ଷ୍ମ। ଅନନ୍ତ ହେଉଛନ୍ତି ବ୍ୟାପକ, ସେ ଏଇଠି ଅଛନ୍ତି, ସେଇଠି ଅଛନ୍ତି, ସବୁଠି ଅଛନ୍ତି, ସେ ସବୁଠି ଥାଇକି ଲୀଳା କରୁଛନ୍ତି, ସେ ହେଉଛନ୍ତି ଲୀଳାମୟ। ସେ ଲୀଳା କରିବେ, ଲୀଳାର ସହଯୋଗ କିଏ କରିବେ? ଆମେମାନେ କରିବା। କି ସୁନ୍ଦର ରୂପ ସଜ୍ଜନ, ହରି କଥା ଅନନ୍ତ, ସେଇ ହରିଙ୍କର କଥା ହଉଛି ଅନନ୍ତ। ସଂସାର ମାୟାରେ ନ ହୁଅ ବାୟାରେ, ସଂସାର ମାୟାରେ ନ ହୁଅ ବାୟାରେ, ସଂସାର ମାୟାରେ ନ ହୁଅ ବାୟାରେ। ଆଜି ରଙ୍ଗ କାଲି ହୋଇବ ଶୂନ୍ୟ, ଆଜି ରଙ୍ଗ ହୋଇବ ଦୁଇ ଦିନ ପାଇଁ ହସାଇ କନ୍ଦାଇ, ଦୁଇ ଦିନ ପାଇଁ ହସାଇ କନ୍ଦାଇ, ନଚାଇବେ କେତେ ମାୟାକର୍ଷଣରେ ବାଇ ମନ, କ୍ରୋଧକୁ ତୁମେ ଜୀଣ ରେ ବାଇ ମନ, କ୍ରୋଧକୁ ତୁମେ ଜୀଣ। ଏ ମାୟା ସଂସାରରେ ତୁମେ କ୍ରୋଧକୁ ଜୀଣ। ଏଠି ଠାକୁର ଅଭିରାମ କହୁଛନ୍ତି, ଠାକୁର ନିଗମାନନ୍ଦ କହୁଛନ୍ତି, ଭାଲୁ ପଦ୍ମଲୋଚନ ରାଜୀବ ଲୋଚନ ସନ୍ତ ଅରେକିତ, ଅନେକ ମହାପୁରୁଷମାନେ ଆସୁଛନ୍ତି, କେବଳ କହୁଛନ୍ତି ତୁମେ କ୍ରୋଧକୁ ଜୀଣ, ବାଇମନ ସେ କ୍ରୋଧକୁ ପରିତ୍ୟାଗ କର, ଅହଙ୍କାରକୁ ପରିତ୍ୟାଗ କର, ଏବଂ କ'ଣ ନା ସେ ସତ୍ୟନାରାୟଣଙ୍କ ପାଖରେ, ସେ ଅନନ୍ତଙ୍କ ପାଖରେ, ସେ ଗୁରୁ ଗୋବିନ୍ଦଙ୍କ ପାଖରେ ତୁମେ ମନ ଦିଅ ନା, ଏ ସଂସାର ମାୟାରେ ତୁମେ ବାୟା ହେଇଯାଅ ନା, କାରଣ ଆଜି ରଙ୍ଗ କାଲି ହୋଇବ ଶୂନ୍ୟ। ଆଜି ଯେଉଁ ରଙ୍ଗ ଦେଖୁଛ, ଇଏ ରଙ୍ଗ ଦିନେ ଶୂନ୍ୟ ହେଇଯିବ, ଇଏ ରଙ୍ଗ ଶୂନ୍ୟ ହେଇକି ଆଉ କିଛି ନଥିବ, ଗୋଟିଏ କଥା ଥିବ, ତୁମ ଭିତରେ ଭାବ ଥିବ, ତୁମ ଭିତରେ ପ୍ରେମ ଥିବ,
ଏଇ ଭାବ ପ୍ରେମକୁ ଯିଏ ନିଜର କରିପାରିନି, ନିଜେ ଆପଣାର କରିପାରି ନାହିଁ, ସେ କିଛି କରିପାରିବ ନାହିଁ। ଏଇ କ୍ରୋଧକୁ କ୍ରୋଧକୁ ତୁମେ ଜିଣ। ଆମେ ଚକଚକ ଦେଖିକି ଆଜି ସମାଜରେ ତାହା ହିଁ, ଏଇ ଚକଚକ ଭାବକୁ ଦେଖି ଆମେ ବିଗତ ଦିନରେ କ'ଣ ଆମେ ଶ୍ରବଣ କରୁଥିଲେ, ବିଗତ ଦିନରେ ଆମେ ଶ୍ରବଣ କରିବାର ଏବଂ କଥାର ଉଦ୍ଦେଶ୍ୟ ଥିଲା ସେଇଆ। ଏ ଦ୍ରୁପଦ ନିଜର କ୍ରୋଧରେ ନିଜର ଅହଙ୍କାର ବଳରେ ସେ ଯାହା କରିପାରିନଥିଲେ ତାକୁ ପ୍ରମାଣିତ କରି ଜଣେ ଶିକ୍ଷକ ଦେଖାଇପାରିଲେ। ଭାରତବର୍ଷର ଶିକ୍ଷକମାନଙ୍କ ଭିତରେ ସେଇ ସାମର୍ଥ୍ୟ ରହିଛି। ହେଲେ ଯଦି ଆଜିର ସମାଜ ଭିତରେ ଆମେ ଶିକ୍ଷା ଗ୍ରହଣ କରିବା, ସେ ଶିକ୍ଷାକୁ ଯଦି ଆମେ ସଦୁପଯୋଗ ନ ଲଗେଇବା, ଆମେ ମଣିଷ ଭଳି ଗୋଟେ ମଣିଷ ତିଆରି କରିପାରିବା ନାହିଁ। ସାରା ଜୀବନ କାଳ ଆମର କଟିଯିବ, କିନ୍ତୁ ଗୋଟେ ଉତ୍ତମ ମଣିଷଟି ଯଦି ଆମେ ତିଆରି ନ କରିପାରିବା, ମଣିଷର ଅର୍ଥ ନୁହଁ ଯିଏ ଗୋଟେ ବଡ଼ ଅର୍ଥ ରୋଜଗାର କରୁଛି, ସେଇଆକୁ ମଣିଷକୁ କୁହାଯିବନି। ଯାହା ଭିତରେ ମାନବିକତା ଅଛି, ମଣିଷ ପଣିଆ ଅଛି, ଯିଏ ଅନ୍ୟର ହୃଦୟକୁ ଜାଣିପାରୁଛି, ଯିଏ ଅନ୍ୟକୁ ପରୋପକାର ସହଯୋଗ କରିପାରୁଛି। ଆଉ ଆମେ ମଧ୍ୟ ଆଜି ସମାଜରେ ଏମିତି ହେଇଗଲୁଣି, ଆମେ ଯାହାଠାରୁ ଟିକେ ସହଯୋଗ ପାଉ, ଆଜି ସହଯୋଗ ପାଇବା ପରେ ଆମର କାମ ଆଜି ହେଇଯିବା ପରେ କାଲି ମଧ୍ୟ ତାକୁ ଆଉ ପଚାରୁନୁ, ତାକୁ ଟିକେ ବି ମନେ ପକାଉନା। ଇଏ ମଧ୍ୟ ଆମର ଆଜି ମାନସିକତା ଆଜି ହେଇଯାଇଛି। କିନ୍ତୁ କର୍ଣ୍ଣ ଜଣେ ଏମିତି ବୀର ଥିଲେ, ସିଏ ଭୁଲୁ ନାହାନ୍ତି। କର୍ଣ୍ଣଙ୍କଠାରୁ ବହୁତ କଥା ଶିଖିବାର ଅଛି। ଏ କର୍ଣ୍ଣ ତାଙ୍କ ସାଙ୍ଗ ଜାଣୁଛନ୍ତି ଜତୁଗୃହରେ ନିଆଁ ଲଗାଯିବ, ତାଙ୍କର ମାନେ ତିଆରି ହେଇଗଲା, ଡାଇଗ୍ରାମ ତିଆରି ହେଇଗଲା, ଏଇଭଳି ଯିବେ ଏଇଭଳି ନିଆଁ ଲଗାଯିବ। ଶକୁନି ଅଛନ୍ତି, ତାଙ୍କ ଭିତରେ ବି ଦୁଃଶାସନ ରହିଛନ୍ତି, ଦୁର୍ଯ୍ୟୋଧନ ରହିଛନ୍ତି, କର୍ଣ୍ଣ ଅଛନ୍ତି। କର୍ଣ୍ଣ ମନା କରୁଛି, ନା ତମେ ଯଦି ତାକୁ ସେଇଠି ମାନେ ନିଆଁର ଅଗ୍ନିରେ ଜାଳିକି ମାରିଦେ, ତାହେଲେ ମୁଁ ଯୁଦ୍ଧ କରିବି, ସଂସାର ଜାଣିବ କିନ୍ତୁ ମୁଁ ଜଣେ ବୀର ବୋଲି। ଶଙ୍କୁ ମନା କରୁଛନ୍ତି, କହିଲେ ନା ତମ ଦ୍ୱାରା କିଛି ହେଇପାରିବନି, ତମେ କିଛି କରିପାରିବନି, ଆମେ ତାକୁ ଏମିତି ମାରିବୁ। ସେ ଅନ୍ୟାୟ ପାପକୁ ମଧ୍ୟ ଗ୍ରହଣ କରିପାରୁନଥିଲେ କର୍ଣ୍ଣ, କାହାକୁ କହିପାରୁନଥିଲେ କି ସହିପାରୁନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଶୁଣିଛନ୍ତି ଯେ ଜତୁଗୃହ ଜଳିଯାଇଛି, କେହି ନାହାନ୍ତି, ସମସ୍ତେ ମୃତ ଅବସ୍ଥାରେ ସବୁ ମରିଯାଇଛନ୍ତି, ଶକୁନି ଖୁସି ହେଉଛନ୍ତି, ଦୁର୍ଯ୍ୟୋଧନ ଦୁଃଶାସନ ଖୁସି ହେଉଛନ୍ତି, ଧୃତରାଷ୍ଟ୍ର କହୁଛି ନା ଆହ କ'ଣ ହେଇଗଲା ଚାଲିଗଲେ, ମନ ମନ ଦୁଃଖ କରୁଛନ୍ତି, ଦୁଃଖ ହେଉଛନ୍ତି, ଏଣେ ମେଣେ ମନ ମନ ଭାବୁଛନ୍ତି, ଗଲା ପିତାଟା ଚାଲିଗଲା ଚାଲିଗଲା, ପୁଅଟା ବି ଚାଲିଗଲେ, ମା ବି ଚାଲିଗଲା, ଏ ପୁତ୍ର ଅନ୍ଧରେ ସିଏ ମଧ୍ୟ ମହାନ୍ଧରେ ପଡ଼ିଯାଇ ସେ ମହାନ୍ଧ ଭିତରେ ପଡ଼ିଯାଇ, ପୁତ୍ର ମହାନ୍ଧରେ ପଡ଼ିଯାଇ ମଧ୍ୟ ସିଏ ମାନବିକତାକୁ ହରେଇ ବସିଥିଲେ ଧୃତରାଷ୍ଟ୍ର। ଥରୁଟି ବି କ'ଣ ଧୃତରାଷ୍ଟ୍ର ମନେ ପକାଇବାର ଆବଶ୍ୟକ ନଥିଲା। ପଣ୍ଡୁ ଯାହା ବି କରୁଥିଲେ, ବଡ଼ ଭାଇ ବଡ଼ ଭାଇ ବୋଲି ପଚାରି କରୁଥିଲେ, ଯେଉଁ ବାଟେ ଦେଇ ଯାଉଥିଲେ, ସେ ସବୁବେଳେ ଧୃତରାଷ୍ଟ୍ରକୁ ବଡ଼ ଭାଇ ବୋଲି ପଚାରୁଥିଲେ। କିନ୍ତୁ ଇଏ ମହାନ୍ଧ ଭିତରେ ପଡ଼ିଯାଇ ପାୱାର ଲୋଭରେ, ଆସନ ଲୋଭରେ ଭାଇ ବନ୍ଧୁ କୁଟୁମ୍ବକୁ ଭୁଲିବାର ପ୍ରଥମ ନିଦର୍ଶନ ହିଁ ସେଠି ମିଳିଯାଇଥିଲା। ଆଉ ସେଇ ନିଦର୍ଶନ ହିଁ ଆଜି ଭାରତ ବର୍ଷରେ ଆଜି ଦେଖା ଦେଉଛି। ଭଗବାନ କୃଷ୍ଣ ଏଇସବୁ କଥାକୁ ଯେଉଁଠି ଥିଲେ ବି ନୀରବରେ ସବୁ କଥାକୁ ଦେଖୁଥିଲେ। କ'ଣ କରୁଛନ୍ତି ପାଣ୍ଡବ ମାନେ, କ'ଣ କରୁଛନ୍ତି କୌରବ ମାନେ, କପଟତା ଆଚରଣ କରି ଚାଲିଛନ୍ତି, ନିତ୍ୟ ନିରନ୍ତର ନିର୍ମଳ ହୃଦୟରେ ସେଇ ପଦ୍ମନାଭଙ୍କର
ସେ କମଳ ନୟନଙ୍କର ନାମକୁ ସ୍ମରଣ କରିବାର ଅଛି। ନିତ୍ୟ ନିରନ୍ତର ନାମକୁ ଭୁଲି ଯାଇ ଏଠି ପାପ ଅର୍ଜନ କରିବାର ଲାଗି ପଡ଼ିଛନ୍ତି। କିଏ ସେ ପିଠିରେ ପଡ଼ିବ? କାହାର ସେ ସାମର୍ଥ୍ୟ ଅଛି? କିଏ ତୁମକୁ ସହଯୋଗ କରିବ? ଏ ବାପାରେ କେହି ସହଯୋଗ କରିବେ ନାହିଁ, ଏଠି କେହି ସହଯୋଗ କରିବେ ନାହିଁ। ଧର୍ମ ଏକ ପୁତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରି ଦି। ଧର୍ମ ଏକ ପୁତ ବାରିଦିକୁ ତରିବା ପାଇଁ ହେଲେ ଧର୍ମରୁ ଗୋପଗତ ଅଛି। ପୋତ ଏ ପୋତରେ ପାରି ହେବା ପାଇଁ ପଡ଼ିବ, କିନ୍ତୁ ଏ ପୋତକୁ ନ ଧରି ଅଧର୍ମର ଅନ୍ୟାୟର ପଥକୁ ଧରିଛନ୍ତି। କର୍ଣ୍ଣ କେତେ ଯଶସ୍ୱୀବାନ ହେଇଥିଲେ, କେତେ ସମର୍ଥ୍ୟବାନ ହେଇଥିଲେ, କେତେ ପରିଶ୍ରମ କରିଥିଲେ, କିନ୍ତୁ ସେ ପରିଶ୍ରମ ବିଫଳ ହେବାର କାରଣ କ'ଣ ଥିଲା? ତାଙ୍କର ଯେଉଁ ଅନ୍ୟାୟ ପ୍ରତି, ଅନ୍ୟାୟ ପ୍ରତି ଯେଉଁ ସହଯୋଗ। ପ୍ରିୟ ସଜ୍ଜନ, ଇଏ କର୍ଣ୍ଣଙ୍କର କଥା ଆମେ ଶ୍ରବଣ କରୁଥିଲେ। ଇଏ କର୍ଣ୍ଣ ଯାହାଙ୍କୁ ବାହାହେଇଥିଲେ ତାଙ୍କର ନାଁ ହେଉଛି ବୃଷାଲି। ଇଏ ବୃଷାଲି ସିଏ ଯେତେବେଳେ ଇନ୍ଦ୍ରପ୍ରସ୍ଥକୁ ଗଲେ, ଇନ୍ଦ୍ରପ୍ରସ୍ଥକୁ ଯେତେବେଳେ ଗଲେ ସେଇ ସମୟରେ ଇନ୍ଦ୍ରପ୍ରସ୍ଥକୁ ଯାଇଛନ୍ତି ଆଉ ଜଣେ, ସିଏ ହେଉଛନ୍ତି ବୃଷାଲି। ଇନ୍ଦ୍ରପ୍ରସ୍ଥକୁ ସିଏ ପଳେଇଛନ୍ତି। ଇନ୍ଦ୍ରପ୍ରସ୍ଥକୁ ଯେତେବେଳେ ଯାଇଥିଲେ ଯେଉଁ ସମୟରେ ରାଜସ୍ୱୀୟ ଯଜ୍ଞ ହେଇଥିଲା, କର୍ଣ୍ଣ ଯାଇଥିଲେ, ସେଇଠି ମଧ୍ୟ ବୃଷାଲିଙ୍କୁ ଭେଟ ହେଇଥିଲେ। ବୃଷାଲିଙ୍କ ପ୍ରେମରେ ପଡ଼ିଯାଇଥିଲେ କର୍ଣ୍ଣ। କର୍ଣ୍ଣ ମଧ୍ୟ ବୃଷାଲିଙ୍କୁ ଭଲ ପାଉଥିଲେ, ବୃଷାଲି ମଧ୍ୟ କର୍ଣ୍ଣଙ୍କୁ ଭଲ ପାଉଥିଲେ। ଆଉ ଏ କଥାକୁ ଜାଣିପାରିଥିଲେ ସେ ନଟ ନାଗର ଭଗବାନ କୃଷ୍ଣ। ଏବଂ ଭଗବାନ କୃଷ୍ଣ କ'ଣ କଲେ? ବୃଷାଲିଙ୍କୁ କହୁଛନ୍ତି, କ'ଣ ତୁମେ କାହିଁକି ଚିନ୍ତାଗ୍ରସ୍ତ ଅଛ? କହିଲେ, ହେ ନୟନାଭିରାମ କୃଷ୍ଣ, ମୁଁ ଆପଣଙ୍କୁ ବା କ'ଣ ଅଛ ପା? ମୁଁ କର୍ଣ୍ଣଙ୍କ ପ୍ରେମରେ ଭାବରେ ମୁଁ ହଜିଛି ସତ, ହେଲେ ମୋ ପାଇଁ ଆଗ ମୋ ରାଜ୍ୟ, ମୋ ରାଜ୍ୟର ସମ୍ମାନ ଆଗ। ମୁଁ ହସ୍ତିନାପୁର କୋଉଠି ଏବଂ ଏଇ ଇନ୍ଦ୍ରପ୍ରସ୍ଥ କେଉଁଠି? କହିଲେ, ତୁମେ କ'ଣ ଚାହୁଁଛ? ତୁମେ ଚାହୁଁଛ କର୍ଣ୍ଣଙ୍କୁ ବିବାହ କରିବ? କୃଷ୍ଣ ହିଁ କର୍ଣ୍ଣଙ୍କର ବୃଷାଲିଙ୍କର ବିବାହ କାର୍ଯ୍ୟ କରେଇଥିଲେ, ତାଙ୍କର ପ୍ରେମକୁ ଦୃଢ଼ୀଭୂତ କରିପାରିଥିଲେ। ଆଜି ସେଇ କର୍ଣ୍ଣଙ୍କର ପତ୍ନୀ ବୃଷାଲି କହୁଛନ୍ତି, ଯେ ସ୍ୱାମୀ, ମୁଁ ଆପଣଙ୍କୁ ଗୋଟେ କଥା କହିବି। କହିଲେ, କ'ଣ କୁହ? ଆମର ଧନ ସାମର୍ଥ୍ୟ ଏସବୁର ଆବଶ୍ୟକତା ନାହିଁ। ଆମେ ସତ ପରିବାରରେ ଜନ୍ମ ହେଇଛେ, ଆମେ ଘୋଡ଼ା ଚାଳନା କରିବା, ରଥ ଚାଳନା କରିବା ପଛେ, କିନ୍ତୁ କିଏ ଆମକୁ ଟିକେ ରାଜ୍ୟ ଦେବ? ତାଙ୍କ ରାଜ୍ୟକୁ ନେଇ ଆମେ ନିଜେ ବଳବଳବାନ ମନେ କରିବା, ଏ କଥାକୁ ମୁଁ ଗ୍ରହଣ କରିପାରୁନି ସ୍ୱାମୀ। ହସିଦେଲେ କର୍ଣ୍ଣ। ତମେ ତାହେଲେ କ'ଣ ଚାହୁଁଛ? କହିଲେ, ସ୍ୱାମୀ, ମୁଁ ଚାହୁଁଛି ତୁମ ସାଙ୍ଗରେ ସେ ରାଜ୍ୟ, ତୁମର ରାଜନହରରେ ମୁଁ ରହିବିନି, ମୁଁ ତୁମ ପିତାମାତାଙ୍କ ପାଖରେ ରହିବି। କାରଣ ତୁମ ପିତାମାତା ତୁମ ସାଙ୍ଗରେ ସେ ରାଜ ସିଂହାସନ ରାଜ ନରକୁ ଯାଉନାହାନ୍ତି,
अंगदेशर राजा थिले ना मु एटी ही रहिबी आपणंक पिता मातांगर सेवा करिबी जेबे तुमर आवश्यकता पड़िबो तुमे एई पिता मातांग पाखु आसिबो एवं मो पाखरे तमे समय दब देखंदु केमितिया से बहु थिले देखो चिंता करंदु आपण टिके एवं से पिता माता सेमिति थिले कर्णंकर पिता माता एहा सत्य जे से कुंती सेपटरे छाड़ीथिले एपटरे ये तांकु आणिकी पालन करथिले पालन कला परे मध्य से कुजने आमे अन्याय के दान करथिबा धनु कुने के आमे बड़ लोक मनेबु नाही तमे बंधुत्व पणिया को तमे तुलेई पारो किंतु पिता माता जाई नहांती किंबा तांकर पत्नी वृषाली मध्य जाई नहांती से मध्य एटी रहिचंती से पुओ को सही शिक्षा संस्कार देचंदी बोली सही भली बहुटीए पाइचंदी जो बहुटी कोची मु राज न रे रहिबी नै मु पिता मातांग पाखर रहिबी आपणंग पिता मातांग पाखर रहिबी ताहाई हेला दिने मना कले वृषाली कहउचंती स्वामी मुड कथा कहबी कले कोन कल तमे से राज सिंहासन राज्य को परित्याग करते मु देई दियो ଯେଉଁଠି ଏତେ ଅନ୍ୟାୟ ଅତ୍ୟାଚାର ଚାଲୁଛି ଅନ୍ୟାୟ ଅତ୍ୟାଚାର ଅଧର୍ମ ଧର୍ମ ସମ୍ପତ୍ତିକୁ ଆମେ ଗ୍ରହଣ କରିକି ଯେତେବେଳେ ପାପକୁ ଏତେ ଭୟ କରାଯାଉଥିଲା ଆପଣ ଦେଖନ୍ତୁ ଅଧର୍ମକୁ ଏତେ ଭୟ କରାଯାଉଥିଲା ନୀତି ନିୟମ ଆଦର୍ଶକୁ କେତେ ଗୁରୁତ୍ୱ ଦିଆଯାଉଥିଲା ଆଜି ସମାଜରେ ଆମେ କ'ଣ କରୁଛୁ ଆମେ ନୀତି ନିୟମ ଭିତରେ ଆମେ ଚଳିବାକୁ ପ୍ରଚେଷ୍ଟା କରୁନେ ଆଜି ଭାବ ଆଜି ଧୀରେ ଧୀରେ ବାପ ପୁଅ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଆଜି ଭାବ କଟି କଟି ଚାଲିଛି କିନ୍ତୁ ଏହା ଶୁଭଙ୍କର ନୁହଁ ମୋ ବାପା ମାନେ ମୋ ମା ମାନେ ଗୁରୁଜନ ମାନେ ଏହା ଶୁଭଙ୍କର ନୁହଁ କିନ୍ତୁ ଏଇ କଥାକୁ ଯଦି ଆମେ ଗୁରୁତ୍ୱ ନ ଦେବା ଗୋଟେ ପରିବାର ଭିତରେ କଳି ଲାଗୁଥିବେ ଭାଗବତ କି ଶୁଣିବେ ସକାଳୁ ଏଠି କେହି ଶୁଣିବେ ନା ଆପଣ ଶୁଣିବା ପାଇଁ ମନ ହବ ନା ଶୁଣିଲେ କିଛି ଆପଣଙ୍କ ମନ ରହିବ ଆଜି ପରିବାର ଭିତରେ ଆଗେ ସେ ଧର୍ମ ଆଜି ପରିବାର ଭିତରେ ସତସଙ୍ଗର ଆବଶ୍ୟକତା ଅଛି ଆଗ ସତସଙ୍ଗ ପରିବାର ଭିତରେ ହେବା ଦରକାର ଆଉ ସେଇ ସତସଙ୍ଗ ଠାକୁର ଅନୁଗୁଳ ଚନ୍ଦ୍ର କହିଥିଲେ ଧର୍ମ ଏଠି ସେଠି ଆମେ ଖୋଜୁଛେ ଧର୍ମଟା ଅଛି କେଉଁଠି ଆପଣ ଜାଣନ୍ତି ନା ଶୟନ କକ୍ଷରେ ଅଛି ଯେଉଁଠି ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି ସେଇଠି ଧର୍ମ ଅଛି ଧର୍ମକୁ ବିଚାର କରିବା ପାଇଁ ପଡ଼ିବ ଧର୍ମକୁ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ଧର୍ମକୁ ଅନ୍ୟକୁ ବୁଝେଇବାକୁ ପଡ଼ିବ ସେଥିପାଇଁ ବିଶ୍ୱପ୍ରେମୀ ବଳିଆ ସୁନ୍ଦର ଭାବରେ ସେଇ ନାମ କରନ୍ତି ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ କି ରାମ ଜୟ ଶିଶୁ ଅନନ୍ତ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ କି ରାମ।